ଆମେ ଆଜି ପ୍ରସ୍ତୁତ କରିବା ପୁରା ମାର୍କେଟରେ ଯେମିତି ଚାଉମିନ୍ ବନାହୁଏ ସେମିତିଆ ୟମ୍ ୟମ୍ ନୁଡ଼ଲ୍ସ। ତା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଗାଜର, ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ। ଏମିତି ପିଆଜକୁ ଲମ୍ବା ଲମ୍ବା କରି କାଟିବେ, ଗାଜରକୁ ଏମିତି କାଟିବେ। ତାପରେ ତା ପାଇଁ ଦରକାର କୋବି। କୋବିକୁ ପୁରା ଲମ୍ବା ଲମ୍ବା କରିକି କାଟିଦେବେ। ତାପରେ ଗାଜର, କୋବି, ଯଦି ସିମଲା ଲଙ୍କା ଆପଣଙ୍କ ପାଖରେ ଥିବ ସେଇଟାକୁ ପକାଇଦେବେ। ତାପରେ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇଦେବେ। କଡ଼େଇରେ ପାଣି ଦେଇ ଦେଇ ତା ଦେହରେ ଲୁଣ ଆଉ ତେଲ ପକାଇଦେବେ। ଫୁଟିବ, ତା ଦେହରେ ଦେଇଦେବେ, ପକାଇଦେବେ ଚାଉମିନ୍। ଚାଉମିନ୍ ଯେତେବେଳେ ବଏଲ୍ ହେବ, ତାକୁ ଛାଡ଼ିଦେବେ କିଛି ସମୟ ବଏଲ୍ ହେବା ପାଇଁକି। ଚାଉମିନ୍ ବଏଲ୍ ହେଇଗଲେ ତାକୁ ଗୋଟେ ପାତ୍ରକୁ ଛାଣିଦେବେ। ଛାଣି ଧୋଇ ଛାଣି ଦେଇ ତାକୁ ଧୁଆଇଦେବେ ଥଣ୍ଡା ପାଣିରେ। ଥଣ୍ଡା ପାଣିରେ ଧୋଇଦେଲେ ସେ ଗୋଟେ ଗୋଟିକା ହେଇଯିବ। ତା ଦେହରେ ଟିକେ ତେଲ ପକାଇକି ଗୋଳେଇଦେବେ। ଏମିତି ଚାଉମିନ୍ ଦେଖାଯିବ, ପୁରା ଗୋଟି ଗୋଟି ହେଇଯିବ। ତାପରେ କଡ଼େଇ ବସେଇଦେବେ। କଡ଼େଇ ଗରମ ହେଲେ ତେଲ ପକାଇଦେବେ। ତେଲ ପକାଇଲା ପରେ, ତେଲ ଟିକେ ଗରମ ହେଲେ ଜିରା ପକାଇଦେବେ। ଜିରା ଫୁଟିବ। ଜିରା ଫୁଟିଗଲା ପରେ ଆମର ଯେଉଁ ନେଇଥିବେ ଅଦା ରସୁଣ ଯେଉଁ ଚୁନ ଚୁନିକି କଟା ହେଇଥିବ, ତାକୁ ଏଇ ତେଲ ଦେହରେ ପକାଇଦେବେ। ତାପରେ କଞ୍ଚା ଲଙ୍କା ପକାଇଦେବେ। ଦେଖନ୍ତୁ, ଅଦା ପଡ଼ିଲା। ତାପରେ ରସୁଣକୁ ପକାଇବେ। ଯେହେତୁ ଆମର ଅଧିକା କ୍ୱାଣ୍ଟିଟିରେ ତିଆରି ହେଉଛି, ଆମ ଘରେ ବହୁତ ଲୋକ, ସେ ପାଇଁକି ଅଧିକା ଜିନିଷ ଅଧିକ। ଯେତିକି ପରିମାଣରେ ଆପଣ ଚାଉମିନ୍ କରିବେ, ସେଇ ହିସାବରେ ଅଦା ରସୁଣ କାଟିକି ନେବେ। ସେ ଅଦା ରସୁଣ ଟିକେ ଜାରି ହେଇଗଲା ପରେ କଞ୍ଚା ଲଙ୍କା ପକାଇଦେବେ। ଯିଏ ଯେଉଁ ହିସାବରେ ରାଗ ଖାଆନ୍ତି, ସେଇ ହିସାବରେ ଲଙ୍କା ପକାଇବେ। ଯଦି ଅଧିକା ରାଗ ଖାଉଥିବେ, ତାହେଲେ ଅଧିକା ଲଙ୍କା ପକାଇବେ। ତ ମୁଁ ଏଠି 4ଟା ଲଙ୍କା ପକାଇଛି। ତାପରେ ପିଆଜକୁ ପକାଇଦେବେ। ତାପରେ ପିଆଜକୁ ପକାଇଦେବେ ତେଲରେ। ପିଆଜ ଟିକେ ଜାରି ହେବ। ଏମିତି ଲମ୍ବା ଲମ୍ବା କରିକି କାଟିବେ, ବେଶୀ ଜାରିବେନି। ଦରଦର ଜରା ହେଇଥିବ ତା ଖାଇବାକୁ ପାଟିକୁ ବହୁତ ଭଲ ଲାଗିବ। ତାପରେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ପକାଇଥିବେ ଯେଉଁ, ତାକୁ ଏମିତି ଜାରିଦେବେ। ଟିକେ ଦେଖିବେ ଯେମିତି ନାଲି ପଡ଼ିବନି, ଟିକେ ସିପି ଆସିବ। ତା ଦେହରେ ଅଲଗା ଭେଜିଟେବଲ୍ସ ଯେଉଁ ନେଇଥିବେ, ଗାଜର, ଗାଜରକୁ ପକାଇଦେବେ ତା ଦେହରେ। ଗାଜର ଟିକିଏ ଝାଉଁଳିଲା ବେଳକୁ ତା ଦେହରେ କୋବିକୁ ଆଡ଼୍ କରିବେ। ଏମିତି ଭଜା ହେଉଛି, ଦେଖନ୍ତୁ। ଟିକିଏ ସିପିଗଲା, ଦେଖନ୍ତୁ। ତା ଦେହରେ ପକାଇଦେଲି ମୁଁ ଲୁଣ। ଯେହେତୁ କୋବି ଅଧିକା ଅଛି, ତ ମୁଁ ସବୁ ଏକାବେଳକେ ଘାଣ୍ଟି ପାରିବିନି, ସେଇଥିପାଇଁକି ଲୁଣ ଆଗ ପକାଇଦେଲି। ବ୍ଲାକ୍ ସଲ୍ଟ ଟିକେ ପକାଇଛି ଆଉ ପ୍ଲେନ୍ ଲୁଣ ଟିକେ ପକାଇଛି ତା ଦେହରେ। ଏଇଟା ଦେଖନ୍ତୁ, ବ୍ଲାକ୍ ପେପର୍ ଟିକେ ଆଡ଼୍ କଲି। ବ୍ଲାକ୍ ପେପର୍ଟା ବହୁତ ଟେଷ୍ଟି କରେଇଥାଏ ଖାଇବାକୁ, ତ ବ୍ଲାକ୍ ପେପର୍ ଆଡ଼୍ କଲି। ତାପରେ ଚାଟ୍ ମସଲା ପକାଇଲି। ଯେଉଁ ପରିମାଣରେ ଆପଣ କରିବେ, କେତେ ପରିମାଣରେ ଆପଣ କରୁଛନ୍ତି, ସେଇ ହିସାବରେ ଚାଟ୍ ମସଲା ଆଉ ବ୍ଲାକ୍ ପେପର୍ ପକାଇବେ। ତାପରେ କୋବିକୁ ପକାଇଦେଲି। କୋବିକୁ ପକାଇ ସାରିକି, ତ ବହୁତ ପରିମାଣରେ ଥିଲା ନା, ତ ଗୋଳେଇବା ବହୁତ କଷ୍ଟ। ତ ସବୁକୁ ଏବେ ମିକ୍ସ କରିଦେବା। ଏବେ ଗାଜର, ପିଆଜ, କୋବି ସବୁ ମିକ୍ସ ହେଇଗଲା। ମିକ୍ସ ହେଲା ପରେ ତା ଦେହରେ ପକା ହେଲା ଭିନେଗାର ଟିକେ। କେତେ କମ୍ ପରିମାଣରେ ନେଲି ଦେଖନ୍ତୁ। ତା ଦେହରେ ଆଡ଼୍ କରିଦେଲି ଆମର soya sauce, soya sauce, tomato sauce, chilli sauce. ଯେହେତୁ 4ଟା ଲଙ୍କା ନେଇଥିଲି, ତ ସେଇ ଲାଗି ଆଉ ବେଶୀ ରାଗ ପକାଇଲିନି। ଅଳ୍ପ ଚିଲି ସସ୍ ଟିକେ ଟେଷ୍ଟ ପାଇଁକି ପକାଇଲି। ତାପରେ ନୁଡ଼ଲ୍ସକୁ ପକାଇଦେବେ। ମୁଁ ତ ଏଠି ସବୁ ନୁଡ଼ଲ୍ସ ପକାଇବା ଦେଖାଇ ପାରିଲିନି, ଦେଖିବେ ତାପରେ ମୁଁ କେତେ କ୍ୱାଣ୍ଟିଟିର କରିଛି। ତ ଆକୁ ଗୋଳେଇ ଦେଇକି ପ୍ରସ୍ତୁତ ହେଇଯିବ ଆମର ଏମିତି ନୁଡ଼ଲ୍ସ। କେତେ ଟେଷ୍ଟି ଦେଖାଯାଉଛି। ତ ଏମିତି ପ୍ଲେଟ୍ରେ ବାଢ଼ିଦେବେ।